ନମସ୍କାର ଆମେ ଆଜି ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ଚାଷୀ ମାଆ ମାନେ ଅଛନ୍ତି ବର୍ଷା ଋତୁରେ ଧାନ ରୁଆ ଚାଲିଛି ଧାନ ପୋଲା ଟଣା ଚାଲିଛି ତ ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ ମାନେ ନିଶ୍ଚୟ ଭାବରେ ଜାଣିଛନ୍ତି ନବରଙ୍ଗପୁର ଜିଲ୍ଲାରେ ବିଶେଷ କରି ଧାନ ଚାଷୀମାନେ ଅଛନ୍ତି ଆଉ ଏଇ ମାଆ ମାନେ କଷ୍ଟ କରିକି ନିଜର ପରିବାର ଚଲାଉଛନ୍ତି ଆଉ କିଛି ଗୀତ ମଧ୍ୟ ଗାଉଛନ୍ତି ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ ଆଉ ଗୀତ ଶୁଣାଉଛୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରନ୍ତୁ ଏଇ 2023 ମସିହାର ପୋଲା ରୋପାର ଗୀତ ଗୋଟେ ବେଟା ଦେଖେ ବାବୁ ଦେଉ ବେ ବୋଲ ଭାଇ
I'm not afraid.